ସୃଷ୍ଟି ହେଲା ଲଘୁଚାପ। ହଁ ଆଜ୍ଞା, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଘନୀଭୂତ ହେବା ଲାଗିବ। 12 ତାରିଖରୁ 15 ତାରିଖ ମଧ୍ୟରେ ଏହା ଘନୀଭୂତ ହେବ। ଯଦି ଓଡ଼ିଶା କ୍ଷେତ୍ରରେ କହିବା, ଏହାର ପ୍ରଭାବ କ'ଣ ରହିବ? ମୁଁ ଆଗ ପ୍ରଥମେ ଆମେରିକା କଥା କହୁଛି। ଆମେରିକାରେ ଆଟଲାଣ୍ଟିକ୍ ମହାସାଗରରେ ତଳେ ବାତ୍ୟା ମିଲ୍ଟନ ସୃଷ୍ଟି ହୋଇଥିଲା, ଡିପ୍ରେସନ ରୂପ ନେଇଥିଲା ଏବଂ 48 ଘଣ୍ଟା ଲାଗିଥିଲା ତାକୁ ମହାବାତ୍ୟା ରୂପ ନେବାକୁ। 48 ଘଣ୍ଟା ଭିତରେ ସିଏ କାଟାଗୋରୀ 5 ମହାବାତ୍ୟା ରୂପ ନେଇସାରିଥିଲା। ସେ ପରିସ୍ଥିତି ବଙ୍ଗୋପସାଗରରେ ଉପୁଜିପାରେ କି? ହେଇପାରେ ଲାଗୁଛି। ସି ଟେମ୍ପରେଚର ସେମିତି ରହିଛି, ସମୁଦ୍ର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି ଏବଂ ଏନଜିଓ ମଧ୍ୟ ରହିଛି, ସପୋର୍ଟ କରୁଛି। ଆଉ ବାତ୍ୟା ପାଇଁ ଯାହା ସବୁ କାରକ, ତାହା ମଧ୍ୟ ଭରପୁର ରହିଛି ଆକୁ ସପୋର୍ଟ ଦେବା ପାଇଁ ଏ ଲଘୁଚାପ କ୍ଷେତ୍ର। କିନ୍ତୁ ଓଡ଼ିଶା କଥା କହିବା, ଆର ପ୍ରଭାବ କ'ଣ ରହିବ? ଯେହେତୁ ଏ ପ୍ରାଥମିକ ଆକଳନ ଲାଗୁଛି, ଏ ଏକ ଅବପାତ ବା ଗଭୀର ଅବପାତ ରୂପ ନେଇପାରେ ଏବଂ ଚେନ୍ନାଇରୁ ନେଲୋର ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ ଏବେକା ସ୍ଥିତି ଅନୁସାରେ। କିନ୍ତୁ ଆଗକୁ କ'ଣ ରହିବ, ପରିବର୍ତ୍ତନ ହେବ, କେତେ ଦିନ ସମୁଦ୍ର ରହୁଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ 15 ତାରିଖରୁ ମଧ୍ୟାହ୍ନରୁ ଓଡ଼ିଶାରେ ପ୍ରଭାବ ପକାଇବା ଆରମ୍ଭ କରିବ। ଅଳ୍ପ ମାତ୍ରାରେ ଝିପିଝିପି ବର୍ଷା, ମଧ୍ୟମ ଧରଣ ବର୍ଷା ଦେଖିବାକୁ ମିଳିବ 19 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଯଦି ଏହାର ଗତିପଥ ଚେଞ୍ଜ ହୁଏ, ନିଶ୍ଚିତ ଭାବରେ ଓଡ଼ିଶା ଉପରେ ଅଧିକ ପରିମାଣ ବର୍ଷା ହେଇପାରେ। ଯଦି ଉତ୍ତରକୁ ଗତି କରିବ, ତାହେଲେ ଏହା ବିଜୟୱାଡ଼ା କି ବିଶାଖାପାଟଣାକୁ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ଦେଖିବା, ଯଦି କୌଣସି ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ଏହା ଲାଗୁଛି ତ ଅବପାତ, ଗଭୀର ଅବପାତ ରୂପ ନେଇପାରେ। ଦେଖୁଥାନ୍ତୁ, ନଜର ରଖିଥାନ୍ତୁ। ନେକ୍ସଟ ଅପଡ଼େଟ୍କୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର, ରହିଲି।